ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ, ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ୟାଙ୍କ ସଂଖ୍ୟା ଦେଖିଲେ, ଆମର ଗୋଟେ ପିଲାବେଳେ ବହିରେ ଥିଲା, "ଜଗତେ କେବଳ ଜନେ ହସିବେ"। ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି, 1/10 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବାର, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏ କେବଳ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା। ମୋତେ ଲାଗୁଛି କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ଚାଇନା ସାଙ୍ଗେ ଶ୍ରୀଲଙ୍କା ଯୁଦ୍ଧ ହେଲା ଭଳିଆ ହେବ କି ଭାରତ ସାଙ୍ଗେ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ ହେବ। ତେଣୁ ୟା ଦେହରେ କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ଲୋକ ହସା ହେବା, ଚର୍ଚ୍ଚାରେ ରହିକି ଲୋକ ହସା କଥା ସେ। ସମର୍ଥନ ଯଦି କରେ, ଆମେ ବିଜେଡି ମନା କରୁଛେ ଅନାସ୍ଥା। ନାଇଁ, ବିଜେଡିର ସମର୍ଥନ, ଯଦି ବିଜେଡି ସମର୍ଥନ କରିବ, ସେ କଥାକୁ ଆଲୋଚନାକୁ ନେବା ତା ପରବର୍ତ୍ତୀ ଅବସ୍ଥାରେ। ବିଜେଡି ତ ମନା କରିସାରିଛି। ତା ସତ୍ତ୍ୱେ ଯଦି ସେମାନେ ଲୋକହସା ହେବାକୁ ଆସୁଛନ୍ତି, ଆସନ୍ତୁ।